କାନ୍ଥ ବଖାଣୁଛି ଓଡ଼ିଶାର ଐତିହ୍ୟ, ସଂସ୍କୃତି, ଗାରିମା ଓ ଗୌରବର କାହାଣୀ। ଗାଁ ଗହଳିର କୁମାର, କମାର, ବାଉଁଶ କାରିଗରଙ୍କ ଚିତ୍ର ଶୋଭା ପାଉଛି ରାଜଧାନୀ ପ୍ରାଚୀରରେ। ଏସବୁ କାରିଗରୀ ଓଡ଼ିଶାର ଆତ୍ମା ସଦୃଶ। ଏହିସବୁ କାମ ମାଧ୍ୟମରେ ଗ୍ରାମାଞ୍ଚଳର ଲୋକେ ସ୍ୱାବଲମ୍ବୀ ହୋଇପାରୁଥିଲେ। ଆଉ ଏବେ ଯୁଗ ବଦଳିବା ସାଙ୍ଗକୁ ଲୋକଙ୍କ ରୁଚିରେ ମଧ୍ୟ ପରିବର୍ତ୍ତନ ଆସିଛି। ଗ୍ରାମୀଣ କାରିଗରଙ୍କ କୌଳିକ ବୃତ୍ତିକୁ ଏତେ ଗୁରୁତ୍ୱ ଦିଆଯାଉନାହିଁ, ମାତ୍ର ରାଜଧାନୀବାସୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପାଇଁ ପାୱାର ହାଉସ୍ ଛକରୁ ରାଜଭବନ ଆଡ଼କୁ ଆସିବା ରାସ୍ତାର ପ୍ରାଚୀରରେ ଚିତ୍ରିତ ହୋଇଛି କୁମ୍ଭାରମାନେ ବ୍ୟବହାର କରୁଥିବା ଚକ, ମାଟିହାଣ୍ଡି, ବାଉଁଶ ସାମଗ୍ରୀ, କୁଲା, ପାତିଆ, ଝୁଡ଼ି ଭଳି ଅନେକ କିଛି ସାମଗ୍ରୀର ଚିତ୍ର, ଯାହାକୁ ବିଶ୍ୱକପ୍ ହକି ସମୟରେ ଚିତ୍ରିତ କରାଯାଇଥିଲା। 22 ଜଣ ଶିଳ୍ପୀ ଲାଗି ଏସବୁ ଚିତ୍ର ଆଙ୍କିଥିଲେ। ଏସବୁକୁ ଦେଖିଲେ ଗ୍ରାମ୍ୟ ପରିବେଶ ଓ ଗାଁ ସହିତ ଥିବା ଆତ୍ମୀୟତାର ଭାବକୁ ବୁଝିବା ସହ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଶିଳ୍ପୀଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ କରାଯାଇଛି। କୁହାଯାଏ ଓଲ୍ଡ ଇଜ୍ ଗୋଲ୍ଡ, ଚିତ୍ର ଯେତେ ପୁରୁଣା ହେଲେ ବି ଆଜି ସେହି ସ୍ମୃତି ନୂଆ ଲାଗେ। ଆଉ ଏ ଚିତ୍ର କେବଳ ପୁରୁଣା ଦିନର ସ୍ମୃତିକୁ ମନେ ପକାଏ ନାହିଁ, ଯୁବପିଢ଼ିକୁ ମଧ୍ୟ ଅନେକ କିଛି ଶିଖାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।